ଉଠିଛି ଏକ ପ୍ରସଙ୍ଗ, ଜିଲ୍ଲାକୁ କରାଯିବ ଭଙ୍ଗ ଭଙ୍ଗ। କ'ଣ ସତରେ ବଦଳିଯିବ ମାନଚିତ୍ରରେ ମୟୂରଭଞ୍ଜର ରଙ୍ଗ? ମୟୂରଭଞ୍ଜ ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। 26ଟି ବ୍ଲକ ସାଙ୍ଗକୁ 4ଟି ସବ୍ ଡିଭିଜନ ଆହୁରି ଅନେକ ଗାଁକୁ ନେଇକି ଗଠିତ ଗୋଟେ ସ୍ୱାଧୀନ ଗଣରାଜ୍ୟ ରାଜ୍ୟ, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ଏକ ରାଜ୍ୟର ବଡ଼ ଜିଲ୍ଲାର ମାନ୍ୟତା ପାଇଅଛି। ତାହା ଏବେ ଖଣ୍ଡ ବିଖଣ୍ଡ ହୋଇପାରେ। କାହିଁକି? ବିକାଶ ପାଇଁ। ଆଗେ ଯଦି କୌଣସି ଅଞ୍ଚଳରେ ସୁବିଧା ସହଯୋଗ ମିଳୁନି ତା ପ୍ରତି ସ୍ୱର ଉଠାନ୍ତୁ, ନା କି ବିଭାଜନ ପାଇଁ। ଅଲଗା ହେଲା ପରେ ବହୁତ ଭଲସେ ବିକାଶ ହେବ ନା। ହଉ, କ'ଣ କ'ଣ ହେବ? ଭଲ ରାସ୍ତା, ଜଳ ସୁବିଧା, ଚାଷ କାର୍ଯ୍ୟ, ହସ୍ପିଟାଲିଟି, ପୋଲିସ ଷ୍ଟେସନ, ଆଉ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ଏଇଗୁଡ଼ା ତ। କ'ଣ ଏଇଗୁଡ଼ା ବିଭାଜନ ବିନା ହେବନି? ଆରେ ବରେ ବିକାଶ, ବରେ ବିଭାଜନ। ଆମେ ବିକାଶକୁ ଚୁଜ୍ ନ କରି ବିଭାଜନକୁ କାହିଁକି ଚୁଜ୍ କରିବା? ଇଆଡ଼େ ବିକଳ୍ପ ଥାଇକି ବି ଏହି ଜିଲ୍ଲାରେ ଅନେକ ସାରା ଐତିହାସିକ ଅଞ୍ଚଳ ରହିଛି। ଆମେ ମିଶିକି ଏହି ଜିଲ୍ଲାର ବିକାଶ ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଏହା ଏକ ଭଲ ଟୁରିଷ୍ଟ ପ୍ଲେସ୍ ହୋଇପାରିବ। ଆଉ ଯେଉଁମାନେ ବି ଭାଗ ହେବା କଥା ଠିକ୍ ମନେ କରୁଛନ୍ତି, ଆପଣମାନେ ଥରେ ଭାବିକି ଦେଖନ୍ତୁ, ବିନା ଭାଗ କରି ସେହି ବ୍ୟବସ୍ଥା ଗୁଡ଼ିକ ମିଳିପାରିବ କି ନାହିଁ। ଆପଣମାନେ ଭାଗ ହେବା କଥା ଛାଡ଼ିକି ବିକାଶ ପ୍ରତି ସ୍ୱର ଉଠାନ୍ତୁ, ନିଶ୍ଚୟ ହେବ। ଭାଗ ହେଲା ପରେ ମୟୂରଭଞ୍ଜ ତା'ର ଅସ୍ତିତ୍ୱ ହରାଇ ଦେବ। ଆଉ ଜଣେ ମୟୂରଭଞ୍ଜବାସୀ ହୋଇ ଏହା ଆମେ କେମିତି ହେବାକୁ ଦେବା? ବିନା ଭାଗ କରି ଏକତାର ସଙ୍ଗେ ଏକାଠି ରହି ଜିଲ୍ଲାକୁ ବିକଶିତ କରିବା। ଜୟ ମା' କିଚକେଶ୍ୱରୀ।